ଜୟ ଶ୍ରୀକୃଷ୍ଣ। ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ଭଗବତ ଗୀତା ଅନୁସାରେ ଏହି 7ଟି ରହସ୍ୟ କେବେ ବି ଅନ୍ୟ କାହା ଆଗରେ ପ୍ରକାଶ କରିବେ ନାହିଁ। ଭଗବାନ ଶ୍ରୀକୃଷ୍ଣ କହନ୍ତି, କେବେ ବି ଏହି 7ଟି କଥା କାହା ସହିତ ବାଣ୍ଟିବେ ନାହିଁ, ନହେଲେ ଆପଣଙ୍କର ଜୀବନ ନଷ୍ଟ ହୋଇଯିବ। ତେବେ ଚାଲନ୍ତୁ ଡେରି ନକରି ଶୁଣିନେବା ସେଇ 7ଟି ରହସ୍ୟ କ'ଣ। ପ୍ରଥମେ, କେବେ ବି ନିଜର ଆୟ ବିଷୟରେ କାହାକୁ କୁହନ୍ତୁ ନାହିଁ, କାରଣ ନିଜର ଆୟ ବିଷୟରେ ଜାଣିଲା ପରେ ହୁଏତ କିଛି ଲୋକ ଟଙ୍କା ଲୋଭରେ ହିଁ ଆପଣଙ୍କ ସହିତ ସମ୍ପର୍କ ଯୋଡ଼ିପାରନ୍ତି। କିଛି ଲୋକ ଆପଣଙ୍କର ଆୟ କମ୍ ଦେଖି ଆପଣଙ୍କୁ ହାଲୁକା ନେଇପାରନ୍ତି। କିଛି ଲୋକ ଆପଣଙ୍କର ଆୟ ପାଇଁ ହିଁ କେବଳ ସମ୍ପର୍କ ଯୋଡ଼ିପାରନ୍ତି। ହୁଏତ ପରିସ୍ଥିତି ଏଭଳି ବି ଆସିପାରେ, ଆପଣ ଆପଣଙ୍କର ମନ ଥାଇ ମଧ୍ୟ ଆପଣ ପରିସ୍ଥିତିରେ ପଡ଼ି ଯଦି କାହାକୁ ସାହାଯ୍ୟ କରିନପାରିଲେ, ତେବେ ସେଠି ମଧ୍ୟ ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେବ। ତେଣୁ ନିଜର ଆୟ ବିଷୟରେ କେବେ ବି କାହାକୁ କୁହନ୍ତୁ ନାହିଁ। ଦ୍ୱିତୀୟରେ, ନିଜର ଖରାପ ପରିସ୍ଥିତି ବିଷୟରେ କାହାକୁ କେବେ କିଛି କୁହନ୍ତୁ ନାହିଁ। ଆପଣଙ୍କ ପରିସ୍ଥିତିର ଫାଇଦା ଉଠେଇ ହୁଏତ ଆପଣଙ୍କୁ କିଛି ଲୋକ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିପାରନ୍ତି। ତେଣୁ ନିଜର ପରିସ୍ଥିତି ଯାହା ବି ହେଉନା କାହିଁକି, ଖରାପ କିମ୍ବା ଭଲ, କାହାରି ସହିତ ସେୟାର କରନ୍ତୁ ନାହିଁ। ତୃତୀୟରେ, ଆପଣଙ୍କର ଅତୀତ ଘଟଣା କିମ୍ବା ଭବିଷ୍ୟତର ଯୋଜନା ସମ୍ପର୍କରେ କାହାରିକୁ କିଛି କୁହନ୍ତୁ ନାହିଁ, କାରଣ ଅତୀତର ଘଟଣାବଳୀ ବେଳେବେଳେ ଆମେ ଅତି ନିଜର ଘନିଷ୍ଠଙ୍କ ସହିତ ବାଣ୍ଟିଥାଉ, କିନ୍ତୁ ଯେତେବେଳେ ସେହି ଘନିଷ୍ଠଙ୍କ ସହିତ ଶତ୍ରୁତା ହୋଇଯାଏ, ସେତେବେଳେ ସିଏ ଆପଣଙ୍କର ଅତୀତ ଘଟଣାକୁ ନେଇ ଚର୍ଚ୍ଚା କରିଥାଏ ଏବଂ ଆପଣଙ୍କର ଦୁର୍ବଳତା ପ୍ରକାଶ କରିଥାଏ। ତେଣୁ ଆପଣଙ୍କର ଅତୀତ ଘଟଣା ଓ ଭବିଷ୍ୟତର ଯୋଜନା ସମ୍ପର୍କରେ କାହାକୁ କିଛି କୁହନ୍ତୁ ନାହିଁ। ଚତୁର୍ଥରେ, ନିଜର ଘର କଥା କାହାରିକୁ କେବେ ବି କୁହନ୍ତୁ ନାହିଁ, କାରଣ ଘରର କଥା ବାହାରେ ପ୍ରକାଶ କଲେ ନିଜର ମାନ ଇଜ୍ଜତ ଯାଇଥାଏ ଏବଂ ଘରର ସମ୍ମାନ ବାହାରକୁ ଯାଇଥାଏ, ଯାହାଫଳରେ ଆପଣଙ୍କୁ ସମସ୍ତେ ହାଲୁକା ମନେ କରିଥାନ୍ତି। ପଞ୍ଚମରେ, ଆପଣଙ୍କର ଦୁର୍ବଳତା ଓ ବଳ କିଏ କାହାରିକୁ କେବେ କହିବେ ନାହିଁ। ଆପଣଙ୍କର ଶତ୍ରୁ କିଏ, ମିତ୍ର କିଏ, କାହାରିକୁ କେବେ କିଛି କହିବା ନାହିଁ। କାହିଁକି ଦିନ ଆସିବ, ଶତ୍ରୁ ଯେତେବେଳେ ମିତ୍ର ହେଇଯିବ ଆଉ ମିତ୍ର ଯେତେବେଳେ ଶତ୍ରୁ ହେଇଯିବ, ସେତେବେଳେ ଆପଣଙ୍କର ଦୁର୍ବଳତା ବଳ ଓଲଟା ଦିଗରେ କାମ କରିବେ। ତେଣୁ ଆପଣଙ୍କର ଦୁର୍ବଳତା ଏବଂ ବଳ କାହାରିକୁ କେବେ କିଛି କୁହନ୍ତୁ ନାହିଁ। ସମାନ ଢାଞ୍ଚାରେ ଷଷ୍ଠରେ ଶ୍ରୀକୃଷ୍ଣ କହୁଛନ୍ତି, କିଏ ଆପଣଙ୍କର ବନ୍ଧୁ, କିଏ ଆପଣଙ୍କର ଶତ୍ରୁ, କାହାରିକୁ ଜଣାନ୍ତୁ ନାହିଁ। ସପ୍ତମରେ, କାହାକୁ ସାହାଯ୍ୟ କଲେ ମଧ୍ୟ କାହାରିକୁ କେବେ କିଛି କୁହନ୍ତୁ ନାହିଁ। ଏହି 7ଟି ରହସ୍ୟ ଯଦି ଆପଣମାନେ ଆପଣଙ୍କ ଜୀବନରେ ବିନିଯୋଗ କରନ୍ତି ବା ମାନନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନ ସୁଖ ଶାନ୍ତିରେ ଭରି ଉଠିବ। ଯଦି ଭିଡ଼ିଓଟିରୁ କିଛି ଶିଖିବା ପାଇଁ ମିଳିଥାଏ, ତେବେ ଭିଡ଼ିଓକୁ ହୃଦୟରୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ଯାଆନ୍ତୁ। ଜୟ ଶ୍ରୀକୃଷ୍ଣ।